ଆଜି ଆମେ ଜାଣିବା ଜଣେ ସେନାପତିଙ୍କ ବାବଦରେ। ହାତରେ ସେ ତରବାରୀ ଧରିନଥିଲେ, କିନ୍ତୁ ହାସଲ କରିଥିଲେ ବିପୁଳ ବିଜୟ। ମୁକୁଟ ପିନ୍ଧିନଥିଲେ ସିନା, ଥିଲେ କିନ୍ତୁ ଅଜେୟ ସମ୍ରାଟ। ସେ ଆମ ଭାଷା ସାହିତ୍ୟର ସମ୍ରାଟ ଫକୀରମୋହନ ସେନାପତି। ଊନବିଂଶ ଶତାବ୍ଦୀର ମଧ୍ୟଭାଗର କଥା। ଆମ ମାଟିରେ ଓଡ଼ିଆ ଭାଷାର ସମୂଳ ବିନାଶ ପାଇଁ ଲାଗି ପଡ଼ିଥିଲେ ବଙ୍ଗାଳୀମାନେ। ଓଡ଼ିଆ ଯେ ଏକ ସ୍ୱତନ୍ତ୍ର ଭାଷା ନୁହେଁ, ଏପରି ମନୋବୃତ୍ତି ନେଇ ସେମାନେ ଚେଷ୍ଟା କରୁଥିଲେ ଓଡ଼ିଶାରୁ ଓଡ଼ିଆ ଭାଷାକୁ ହଟାଇବା ପାଇଁ। ଏହାର ପ୍ରତିବାଦରେ ଆଗେଇ ଆସିଥିଲେ କଟକ ମାଟିର କର୍ମବୀର ଗୌରୀଶଙ୍କର ଏବଂ ବାଲେଶ୍ୱର ମାଟିର 27 ବର୍ଷୀୟ ଯୁବକ ଫକୀରମୋହନ। ଫକୀରମୋହନଙ୍କ ମନରେ ଥିଲା ଦିନରାତି ଗୋଟିଏ କଥା, ଗୋଟିଏ ଭାବନା, କିପରି ହେବ ମାତୃଭାଷା ଓଡ଼ିଆର ଉନ୍ନତି। ବଙ୍ଗଳା ଭାଷାରେ ଯେପରି ଦିନକୁ ଦିନ ନୂତନ ପୁସ୍ତକମାନ ପ୍ରକାଶିତ ହେଉଛି, ଆମ ଭାଷାରେ କ'ଣ ସେପରି ପୁସ୍ତକ ପ୍ରକାଶନ ହୋଇପାରିବ ନାହିଁ? ନୂଆ ନୂଆ ସାହିତ୍ୟର ସୃଷ୍ଟି ବିନା କି ଉନ୍ନତି ବା ହୋଇପାରିବ ଆମ ମାତୃଭାଷାର? ମାତୃଭାଷାର ଉନ୍ନତି ବିନା କ'ଣ ଏ ଜାତି ଉଠିପାରିବ? ମାତୃଭାଷାର ବିକାଶ ଲକ୍ଷ୍ୟରେ ଦୃଢ଼ ସଂକଳ୍ପ ନେଲେ ଯୁବକ ଫକୀରମୋହନ। ଶିକ୍ଷିତ ଓଡ଼ିଆଙ୍କ ମଧ୍ୟରେ ଭାଷାପ୍ରେମ ଜାଗ୍ରତ ନିମନ୍ତେ ସେ ନେଲେ ଭୀଷ୍ମ ପ୍ରତିଜ୍ଞା। ପ୍ରାଚୀନ ଶାସ୍ତ୍ର ସାହିତ୍ୟର ପୁନଃପ୍ରକାଶ, ସଂସ୍କୃତ ଗ୍ରନ୍ଥମାନଙ୍କର ଅନୁବାଦ, ବିଦ୍ୟାଳୟର ପାଠ୍ୟପୁସ୍ତକମାନ ରଚନା କରିଚାଲିଲେ ଫକୀରମୋହନ। ଓଡ଼ିଆ ଗଦ୍ୟ ସାହିତ୍ୟରେ ନବଜାଗରଣ ସୃଷ୍ଟି କଲେ ସେ। ତାଙ୍କ ରଚିତ ଲକ୍ଷ୍ମଣିଆ କ୍ଷୁଦ୍ରଗଳ୍ପ କେବଳ ଆମ ଭାଷାର ନୁହେଁ, ସମଗ୍ର ଭାରତର ପ୍ରଥମ କ୍ଷୁଦ୍ରଗଳ୍ପ। ପୁଣି କେତେ କେତେ ଗଳ୍ପ, ଉପନ୍ୟାସ, କାବ୍ୟ କବିତା, ଭ୍ରମଣ ସାହିତ୍ୟ, ଅନୁବାଦ, ଜୀବନୀ, ରମ୍ୟ ରଚନାମାନ ସୃଷ୍ଟି କରି ସେ ଓଡ଼ିଆ ସାହିତ୍ୟ ପାଇଁ ନୂତନ ପରିଚୟ ସୃଷ୍ଟି କଲେ। ଫକୀରମୋହନ ସେନାପତି କେବଳ ଜଣେ ସାହିତ୍ୟ ସ୍ରଷ୍ଟା ନଥିଲେ, ବରଂ କେତେ କେତେ ସାହିତ୍ୟିକଙ୍କ ପାଇଁ ପ୍ରେରଣା ସାଜିଥିଲେ। ଓଡ଼ିଆ ସାହିତ୍ୟରେ ଆତ୍ମଚରିତ ରଚନାରେ ଫକୀରମୋହନ ଥିଲେ ଅଧିକାଂଶ ସାହିତ୍ୟିକଙ୍କ ଆଦର୍ଶ। ଫକୀରମୋହନଙ୍କୁ ଓଡ଼ିଆ ଜାତି ବ୍ୟାସକବି, କଥା ସମ୍ରାଟ ତଥା ସାହିତ୍ୟ ପିତାର ସମ୍ମାନ ଦେଇଛି। ବାମଣ୍ଡା ସାହିତ୍ୟ ସଂସଦ ତାଙ୍କୁ ଦେଇଥିଲେ ସରସ୍ୱତୀ ଉପାଧି। ଆମ ଭାଷାର ତ୍ରାଣକର୍ତ୍ତା ଏହି ମହାନ ସାହିତ୍ୟରଥୀ ମକର ସଂକ୍ରାନ୍ତିରେ ଜନ୍ମଗ୍ରହଣ ଓ ରଜ ସଂକ୍ରାନ୍ତିରେ ମହାପ୍ରୟାଣ ଲଭିଥିବା କାରଣରୁ ଆମେ ତାଙ୍କୁ ସଂକ୍ରାନ୍ତି ପୁରୁଷର ମର୍ଯ୍ୟାଦା ଦେଇଛୁ। ଆମ ଭାଷା, ଆମ ସାହିତ୍ୟର ଗୌରବ ବ୍ୟାସକବି ଫକୀରମୋହନଙ୍କ ପାଦତଳେ ଶତକୋଟି ଦଣ୍ଡବତ। ବନ୍ଦେ ଉତ୍କଳ ଜନନୀ।